ଜୟ ଜଗନ୍ନାଥ ଆସନ୍ତୁ ଦେଖିବା ଆମର ଛୋଟିଆ ବ୍ଲଗରେ ଆପଣଙ୍କୁ ସବୁ ସମସ୍ତଙ୍କୁ ୱେଲକମ୍ କରିକି ଆମେ ଆରମ୍ଭ କରୁଛୁ ଆଜିର ବ୍ଲଗ କାର୍ଯ୍ୟକ୍ରମ। ଇଏ ହେଉଛି ରାୟଗଡ଼ା ବାରିଝୋଲା ଗୋଟେ ବ୍ରିଜ୍ ଏଇଟା ଆପଣମାନେ ଆପଣମାନେ ଦେଖିପାରିବେନି ବୁଝିଲ ତ କାଢ଼ ନାହିଁ କାଢ଼ ତ ଆସନ୍ତୁ ଦେଖିବା ଏଇଟା ମାଝିଗୁରି ମନ୍ଦିରକୁ ଏଇଟା ରାସ୍ତା ଏଇଟା ଆମେ ଯାଉଛୁ ବର୍ତ୍ତମାନ ପାହାଡ଼ ଉପରେ ଗାଡ଼ି ଚଲେଇ ତୁମେ ଯାଇପାରିବ ଯଦି ଯାଇପାରିବ ନାହିଁ କାଢ଼ ନାହିଁ ତୁମର ବୁଝିଲ। ଆଉ ଅଳ୍ପ ସମୟ ଲାଗିବ ବାରିଝୋଲାରେ ପହଞ୍ଚିବା ପାଇଁ ଆମ ବାରିଝୋଲା ପହଞ୍ଚିଗଲା ପରେ ଆମର ଏଇ ଦେଖନ୍ତୁ ଆମର ରାୟଗଡ଼ା ଟାଉନ୍ ଏଇ ଦେଖନ୍ତୁ ଆମେ ଗାଡ଼ି ଚଲେଇଲୁ ମନ ଇଚ୍ଛା ଚକା ବାହାରିଗଲା ସେଥିପାଇଁ ଆମେ ଥାନା କହିଛୁ କମ୍ପ୍ଲେନ୍ କରିଦେବୁ ତମେ ଆସିପାରିବ କି ମୁଁ ଜାଣିଛି ତମର କାର୍ଡ଼ ନାହିଁ। ଜୟ ଜଗନ୍ନାଥ।